ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ରଘୁନାଥପୁରଠାରେ କଂଗ୍ରେସ କାର୍ଯ୍ୟାଳୟକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚିରଞ୍ଜୀବୀ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ନାରୀ ନେତ୍ରୀ ପ୍ରତିମା ମଲ୍ଲିକ ଏବଂ ଯୁବନେତା ପ୍ରଶାନ୍ତ ମଲ୍ଲିକ ଉପସ୍ଥିତ ଥିଲେ। ରଘୁନାଥପୁର ଅଞ୍ଚଳର ଶତାଧିକ କଂଗ୍ରେସ ନେତା ଯୋଗଦେଇ ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସପକ୍ଷରେ ଜନସମର୍ଥନ କିପରି ବ୍ୟାପକ କରାଯିବ ସେ ସମ୍ପର୍କରେ କର୍ମୀଙ୍କ ସହ ଆଲୋଚନା କରାଯାଇଥିଲା। ତାପରେ ଏରଡଗା ମନ୍ଦିର ସମ୍ମୁଖରେ କମି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକଙ୍କୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରାଯାଇଥିଲା। କୁଜଙ୍ଗରୁ ରଶ୍ମି ରଞ୍ଜନ ମାଝୀଙ୍କ ରିପୋର୍ଟ, ତିଶାଖା ନ୍ୟୁଜ୍।